ଭୁବନେଶ୍ୱରରେ 255 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଗରୋଧରୁ 152 ଏବଂ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି 103 ଜଣ। 255 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଅଛନ୍ତି 54 ଜଣ। ଏହା ସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,50,760କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 10,40,139 ଜଣ ରୋଗୀ। 2,142 ଜଣର କୋଭିଡ୍ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରେ 106, ମୟୂରଭଞ୍ଜରେ 22, ସମ୍ବଲପୁରରେ 19, ସୁନ୍ଦରଗଡ଼ରେ 18, ଯାଜପୁରରେ 16, କଟକରୁ 12 ଜଣ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ କରୋନାରେ 2 ଜଣଙ୍କ ମୃତ୍ୟୁ ଘଟିଛି। ଖୋର୍ଦ୍ଧା ଓ କଟକରୁ 1 ଲେଖାଏଁ ପ୍ରାଣ ହରାଇଛନ୍ତି। ଏଥିସହିତ କରୋନା ମୃତ୍ୟୁ ସଂଖ୍ୟା 8,426କୁ ବୃଦ୍ଧି ପାଇଛି।